ଆଜିକାଲି ଅଭିଷେକ ବଚ୍ଚନଙ୍କ ସହ ପ୍ରେମ ସମ୍ପର୍କର ଗୁଜବ ପାଇଁ ନିମ୍ରତ କୌର ଚର୍ଚ୍ଚାରେ ଅଛନ୍ତି। ନିମ୍ରତଙ୍କ କାରଣରୁ ଅଭିଷେକ ଏବଂ ଐଶ୍ୱର୍ୟାଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ଆରମ୍ଭ ହୋଇଥିବା କୁହାଯାଉଛି। ଏସବୁ ମଧ୍ୟରେ ନିମ୍ରତଙ୍କ ବିବାହ ସମ୍ବନ୍ଧରେ ଏକ ପୁରୁଣା ବିବୃତ୍ତି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ସାକ୍ଷାତକାରରେ ଅଭିଷେକ ବଚ୍ଚନ କହିଥିଲେ ଯେ ତାଙ୍କ ବିବାହ ନିକଟରେ 15 ବର୍ଷ ପୂରଣ ହୋଇଛି। ଏହା କହିବା ପରେ ଅଭିଷେକ ଟଚୌଡ୍ କହିଥିଲେ, ଏହା ଶୁଣି ନିମ୍ରତ ଏପରି ମନ୍ତବ୍ୟ ଦେଇଥିଲେ ଯାହା ଶୁଣି ଅଭିଷେକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ହସିକି କହିଥିଲେ, ବିବାହ ଅଧିକ ଦିନ ତିଷ୍ଠି ନଥାଏ। ଜୁନିୟର ବଚ୍ଚନ ତାଙ୍କୁ ଧନ୍ୟବାଦ କହି ହସିବାକୁ ଲାଗିଥିଲେ। ଏଥିସହିତ ଅଭିଷେକ ନିମ୍ରତଙ୍କ ଆଗରେ ଐଶ୍ୱର୍ୟାଙ୍କୁ ପ୍ରଶଂସା କରିଥିଲେ। ଅଭିଷେକ କହିଥିଲେ, ମୋ ସ୍ତ୍ରୀ ଏହି ପ୍ରସଙ୍ଗରେ ଅତି ସାଧାରଣ। ସେ ସର୍ବଦା ମୋ ପାଇଁ ଏକ ସମର୍ଥନ କରିଆସୁଛନ୍ତି। ମୁଁ ବହୁତ ଭାଗ୍ୟବାନ, ମୋର ପୁରା ପରିବାର ମୋ ସହ ଅଛନ୍ତି। ଐଶ୍ୱର୍ୟାଙ୍କ ପରି ଜୀବନସାଥୀ ପାଇବା ଭାଗ୍ୟର କଥା। ସେ ମୋତେ ବୁଝିଛନ୍ତି, ସେ ମୋଠାରୁ ଟିକେ ଆଗରୁ ଏହି କାମ କରୁଛନ୍ତି, ତେଣୁ ସେ ଫିଲ୍ମ ଜଗତକୁ ଜାଣନ୍ତି। ନିମ୍ରତ ଅଭିଷେକଙ୍କ କଥା ଶୁଣିବା ପରେ ହସୁଥିବା ଦେଖିବାକୁ ମିଳିଥିଲା। ଅଭିଷେକ ଏବଂ ଐଶ୍ୱର୍ୟା 2007ରେ ବିବାହ କରିଥିଲେ ଏବଂ କିଛି ବର୍ଷ ପରେ ସେମାନଙ୍କ ଝିଅ ଆରାଧ୍ୟାଙ୍କୁ ସ୍ୱାଗତ କରିଥିଲେ। ଗତ କିଛି ଦିନ ହେବ ଏହି ଦମ୍ପତିଙ୍କ ଛାଡ଼ପତ୍ର ବିଷୟରେ ଗୁଜବ ବ୍ୟାପିଛି। ଐଶ୍ୱର୍ୟା ଅମ୍ବାନୀ ପରିବାର ବିବାହରେ ତାଙ୍କ ଝିଅ ଆରାଧ୍ୟାଙ୍କ ସହିତ ଏକାକୀ ପହଞ୍ଚିଥିଲେ। ଅଭିଷେକ ତାଙ୍କ ମାତାପିତା ଏବଂ ଭଉଣୀଙ୍କ ସହ ପହଞ୍ଚିଥିଲେ। ସେବେଠାରୁ ଏହି ଖବର ଅଧିକ ବ୍ୟାପିଥିଲା।